ଜୟ ଜଗନ୍ନାଥ। ଆଜି ମୋର ଗୋଟେ ଛୋଟବେଳର କଥା ମନେ ପଡ଼ିଯାଉଛି। ଯେତେବେଳେ ମୁଁ ଛୋଟ ଥିଲି ଆଉ ମୋର ଧୀରେ ଧୀରେ ଦାନ୍ତ ପଡ଼ିବା ଆରମ୍ଭ ହେଉଥିଲା ନା, ସେତେବେଳେ ମୋ ଜେଜେମା ମୋତେ କହୁଥିଲେ, "ଏ ଝିଅ, ଏ ଦାନ୍ତକୁ ଇଆଡ଼େ ସିଆଡ଼େ ରଖିବୁନି କି ଫୋପାଡ଼ିବୁନି। ୟାକୁ ନେଇ ମୂଷା ଗାତରେ ଫୋପାଡ଼ିବୁ। ମୂଷାକୁ କହିବୁ, 'ଏ ମୂଷା, ମୋର ନା ପୁରୁଣା ଦାନ୍ତ ନେଇ ମୋତେ ସୁନ୍ଦର ସୁନ୍ଦର ନୂଆ ଦାନ୍ତ ଦେ।'" ହେଲେ ଆଜିକାଲିର ପିଲା, ମୋ ପୁଅ ଯେମିତି, ଏଇ ଦାନ୍ତ ତାର ଭାଙ୍ଗିବା ନୂଆ ନୂଆ କିନା ଷ୍ଟାର୍ଟ ହେଇଯାଇଛି ଏବଂ ସେ ତା ଦାନ୍ତକୁ ଜମା ଫୋପାଡ଼ିବାକୁ ଦେଉନି। ତାକୁ ନା ଗୋଟେ ଡବାରେ ଷ୍ଟୋର୍ କରିକିନା ରଖିଥିଲା। ହେଲେ ମୁଁ ତାକୁ କହିଲି, "ଏ ପୁଅ, ମୋତେ ନେଇକି ତୁ ନେଇକି ତୋ ଦାନ୍ତ ଗୁଡ଼ିକ ଦେ, ମୁଁ ତାକୁ ଗୋଟେ ସୁନ୍ଦର ଜିନିଷ ବନେଇଦେବି।" ସେ ମୋତେ ଭାରି କଷ୍ଟରେ ଦେଲା। ଭାବିଲା ମାମା ବୋଧେ ମୋତେ ଲୁଚେଇକିନା ଫୋପାଡ଼ି ଦେବ। ହେଲେ ସେ ଭାବିନଥିଲା ଯେ ମାମା ତା ପାଇଁ ଗୋଟେ କିଛି ସୁନ୍ଦର ସରପ୍ରାଇଜ୍ ରଖିଛି। ହେଲେ ଦେଖନ୍ତୁ, ମୁଁ ତା ପାଇଁ ସରପ୍ରାଇଜ୍ଟା କ'ଣ ବନେଇଲି ଏବଂ ତାର ଫାଇନାଲ୍ ଲୁକ୍ କ'ଣ ବାହାରିଲା ଏବଂ ସେ ଖୁସି ହେଲା କି ନାହିଁ, ଚାଲନ୍ତୁ ଦେଖିବା। ମୁଁ ନା ତାକୁ ରେଜିନ୍ରେ ଷ୍ଟୋର୍ କରିଦେଲି ଏବଂ ଦେଖନ୍ତୁ, ମୁଁ କିଛିଟା ଆଇଡ଼ିଆ ନେଇକିନା ତାର ଫଟୋକୁ ମଧ୍ୟ ସେଇଥିରେ ରଖିଲି ଏବଂ ତା ଦାନ୍ତ ଗୁଡ଼ିକୁ ମଧ୍ୟ ସେଇଥିରେ ରଖିଲି। ହଁ, ମୋ ପୁଅର ତ ସ୍ମୃତି ପୁରା ତାଜା ହେଇଗଲା ଆଉ ସିଏ ଦେଖିକିନା ବହୁତ ଖୁସି। ଏବଂ ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ହେଇଛି। ଏମିତି ଆପଣମାନେ ମଧ୍ୟ ବି ଆପଣଙ୍କ ଛୁଆର ସ୍ମୃତି ରଖନ୍ତୁ।